ଚାଲନ୍ତୁ ଜାଣିବା ଲାଇପୋମା କ'ଣ? ଲାଇପୋମା ହେଉଛି ଆମ ଦେହରେ ଥିବା ଗୋଟେ ବିନାଇନ୍ ଟ୍ୟୁମର, ଯାହାକି ଗୋଟେ ନନ୍ କ୍ୟାନ୍ସରସ୍ ଟ୍ୟୁମର। ବିନାଇନ୍ ମାନେ ନନ୍ କ୍ୟାନ୍ସରସ୍। ଏହା ଆମ ଦେହରେ ମଲ୍ଟିପଲ୍ ଜାଗାରେ ହୋଇଥାଏ। ହେଲେ ମୋଷ୍ଟ କମନଲି ଆମେ ଏହାକୁ ହାତରେ ଦେଖିବାକୁ ପାଇଥାଉ, ପେଟରେ, ବ୍ୟାକ୍‌ରେ, ଜଙ୍ଘରେ ଏବଂ ଗୋଡ଼ରେ। ଏହା କିଛି ଲୋକଙ୍କର 2ଟାରୁ 5ଟା ହେଇଥାଏ, କିଛି ଲୋକଙ୍କର ଗୋଟେ ହୋଇଥାଏ କିମ୍ବା କିଛି ଲୋକଙ୍କର ମଲ୍ଟିପଲ୍ ଲାଇକ୍ 15-20ଟା ବି ହେଇଥାଏ। ତାହାକୁ ଆମେ ନ୍ୟୁରୋଫାଇବ୍ରୋମା ବୋଲି କହିଥାଉ। ଏହା ଗୋଟେ ପେନଲେସ୍ କଣ୍ଡିସନ୍, ଏଥିରେ କେବେ ପେନ୍ ହୁଏନି। କିନ୍ତୁ ଯଦି ଆପଣଙ୍କୁ ପେନ୍ ହଉଛି, ତା ମାନେ ଏଇଟା ଗୋଟେ ନର୍ଭ ଇନଭଲ୍ଭମେଣ୍ଟ କରିଛି। ହେଲେ ଏଥିରେ କିଛି ବି ଡରିବାର ନାହିଁ କି କିଛି ଏହାର ଅସୁବିଧା ନାହିଁ। ଏହା କେବେ ବି ମେଡିସିନରେ ଯିବନି। ଆପଣ କହିବେ ଏଟା ଚର୍ବିଟା ମୁଁ ଏକ୍ସରସାଇଜ କରି କମେଇଦେବି କି ତେଲ ମସଲା ଖାଇବା କମେଇକି କମେଇଦେବି। ଏଟା ସେଥିରେ ବି କମ ହୁଏ ନାହିଁ। କାରଣ ଏଇ ଫ୍ୟାଟ୍ ଆମର ମେଟାବଲିዝମରେ ୟୁଜ୍ ହୁଏ ନାହିଁ। ସେଥିପାଇଁ ଆପଣ ଏକ୍ସରସାଇଜ କଲେ ବି ଯେହେତୁ ଏଟା ଚମଡ଼ା ତଳେ ଥାଏ ଏଇ ଚର୍ବିଟା, କେବେ ଏକ୍ସରସାଇଜ କଲେ ବି କମିବ ନାହିଁ। ଯିଏ ବି କହୁଛନ୍ତି ଏଟା ଭୁଲ କଥା। ଆର ଓନ୍ଲି ଟ୍ରିଟମେଣ୍ଟ ହେଉଛି ସର୍ଜିକାଲ ଏକ୍ସିଜନ୍। ସର୍ଜରୀ କରିକି ଆମକୁ ତାକୁ କାଢିବା ପାଇଁ ପଡେ। ଯଦି ଆପଣଙ୍କ ଦେହରେ ଗୋଟେ ଅଛି, 2ଟା ଅଛି, 3ଟା ଅଛି, ହାତରେ ଅଛି କି ଫେସ୍‌ରେ ରହୁଛି, ଯୋଉଟାକି କସ୍ମେଟିକାଲି ଆପଣଙ୍କୁ ଖରାପ ଦେଖାଯାଉଛି, ତାକୁ ଆପଣ ଅପରେଟ୍ କରିପାରିବେ। କିନ୍ତୁ ଆପଣଙ୍କ ଦେହରେ 15-20ଟା ଅଛି, ସେଟା ଅପରେସନ୍ ପାଇଁ ରିକମେଣ୍ଡେଡ୍ ନୁହେଁ। ଦେୟାର ଆର୍ ମୋର୍ ଚାନ୍ସେସ୍ ଅଫ୍ ଇନଫେକ୍ସନ୍। ଅଧିକ ଜାଗା ସ୍କାର ମାର୍କ ରହିବ, ଆମକୁ ଅଧିକ ଜାଗା କାଟିବା ପାଇଁ ପଡିବ, ଯୋଉଟାକି ରିକମେଣ୍ଡେଡ୍ ନୁହେଁ। ଯଦି ଆପଣଙ୍କ ଦେହରେ 1-2ଟା ଅଛି, ତାହା ବି ସର୍ଜରୀ ପାଇଁ କିଛି ରିକମେଣ୍ଡେସନ୍ ନାହିଁ। ଯଦି ଏଟା ସାଇଜ୍‌ରେ ବଢୁଛି, ମୋର୍ ଦ୍ୟାନ୍ 5 ସେଣ୍ଟିମିଟର ହଉଛି, ବହୁତ ବଡ ହେଇଯାଉଛି, ଗୋଟେ ଗୋଟେ ଲୋକଙ୍କର ଦେଖିବେ ବହୁତ ବଡ ଅଛି, 5-10 ସେଣ୍ଟିମିଟର ହବ। ସେଗୁଡା ଅପରେସନ୍ ପାଇଁ ଆମେ ସଜେସନ୍ ଦଉ। ଯଦି ଆପଣ କହୁଛନ୍ତି ନାଇଁ ମୋର 2 ସେଣ୍ଟିମିଟର ଅଛି ବଟ୍ ମୁଁ ଅପରେଟ୍ କରିବାକୁ ଚାହୁଁଛି ବି ଆପଣ କରିପାରିବେ। ଦ୍ୟାଟ୍ ଇଜ୍ ଫର୍ କସ୍ମେଟିକ୍ ପର୍ପସ୍। ଥ୍ୟାଙ୍କ ୟୁ।